କ'ଣ ଆପଣମାନେ ଜାଣିଛନ୍ତି କି ପୋଟଳରେ ବି ଏମିତି ଗୋଟିଏ ସୁନ୍ଦର ରେସିପି ହେଇପାରିବ? ନମସ୍କାର, ମିତା କୁଲ୍ ଲାଇଭ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ପୋଟଳକୁ ଭଲ ଭାବରେ ଧୋଇ, ତା'ର ଉପର ଚୋପା ଛଡ଼େଇ, ତା'ର ଦୁଇ କର ନାସିକୁ କାଟିଲା ପରେ ଏବେ ମୁଁ ତାକୁ ତେର୍ଛା ସାଇଜରେ କାଟି ଦେଇଛି। ଯଦି ଆପଣମାନେ ଶୀଘ୍ର କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଥରେ ଏ ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ। 5 ମିନିଟରେ ରେସିପିଟି ନିଶ୍ଚିତ ରେଡ଼ି ହେଇଯିବ। ସବୁତକ ପୋଟଳକୁ ମୁଁ ଏମିତି ତେର୍ଛା ଭାବରେ କାଟି ଦେଇଛି ଦୁଇ ସାଇଡ଼। ଏବେ ମୁଁ ଗୋଟିଏ ଜାଗାରେ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଟିକେ ମିଟ୍ ମସଲା, ଲୁଣ, ସ୍ୱାଦ ଅନୁସାରେ ଲୁଣ, ଏବେ ମୁଁ କସ୍ତୁରୀ ମେଥି ପକାଇ ତାକୁ ଭଲ ଭାବରେ ଟିକେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ବ୍ୟାଟରଟିକୁ ଭଲ ଭାବରେ ଗୋଳେଇଲା ପରେ ଏବେ ମୁଁ ସେଇଥିରେ ପୋଟଳକୁ ଆଡ଼୍ କରି ତାକୁ ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ କରିଦେବି। ଏବେ ମସଲା ସାଙ୍ଗରେ ପୋଟଳଟି ମିକ୍ସ ହେଇଗଲାଣି। ଏବେ ଆମେ ଗୋଟିଏ ପ୍ୟାନରେ ତେଲ ଦେବା। ତେଲଟି ଗରମ ହେଲା ପରେ ପଞ୍ଚ ଫୁଟଣ ପକାଇବା। ଫୁଟଣଟି ଫୁଟି ଆସିଲା ପରେ ଆମେ ସେଇଥିରେ ଗୋଟା ପୋଟଳକୁ ଗୋଟି ଗୋଟି କରି ଭଲ ଭାବରେ ପ୍ୟାନ୍ ସାରା ଥୋଇଦେବା। ଥୋଇ ଦେଇ ତାକୁ ଭଲ ଭାବରେ ଟିକେ କଭର୍ କରିଦେବା। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିତ ଭଲ ଲାଗିବ। ଏବେ ମୁଁ ଗୋଟା ମିନିଟ୍ ପରେ, ଦେଖନ୍ତୁ, କଭର୍ଟି କାଢ଼ି ପୋଟଳକୁ ଫୁଟଣ ସାଙ୍ଗରେ ଭଲ ଭାବରେ ଟିକେ ମିକ୍ସ କରିଦେଉଛି। ତାପରେ ମୁଁ ତାକୁ ଏବେ ଆଉ ଥରେ କଭର୍ କରିଦେବି। କଭର୍ କରିଦେଇ ତାକୁ ଟିକେ ସିଝିବାକୁ ଛାଡ଼ିବା। ଦେଖନ୍ତୁ, ଏବେ ପୋଟଳକୁ 2 ମିନିଟ୍ ହେଇଗଲାଣି। ମୁଁ ତାକୁ ଏବେ ପୁଣି ଆଉ ଥରେ ଦୁଇ କର ସାଇଡ଼୍ ଓଲଟେଇ ଦେଉଛି। ଦୁଇ ସାଇଡ଼୍ ଓଲଟେଇଲା ପରେ ଆମେ ଟିକେ ପୋଟଳକୁ ଭଲ ଭାବରେ ଦାବି ଦେବା। ଦାବି ଦେଲେ ପୋଟଳର ପାଣି ଅଂଶ ଟିକେ ଭଲ ଭାବରେ ତା'ର ଯାହା ଥିବ ମରିଯିବ। ଏବେ ଦେଖନ୍ତୁ, ପୋଟଳ ଭଜାଟି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗିଛି, please like, share and subscribe ନିଶ୍ଚିତ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନେ ଏଇ ପୋଟଳ ଭଜାକୁ ଗରମ ଗରମ ପଖାଳ ସାଙ୍ଗରେ ନିଶ୍ଚିତ ଖାଆନ୍ତୁ। ସାଇଡ଼୍ ଆଇଟମ୍ରେ ଇଏ ବହୁତ ଭଲ ଲାଗିବ। ରେସିପିଟି କେମିତି ହେଇଛି, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।